ଆଜି ଆମେ ଇଣ୍ଡାଜ୍ ବ୍ରାଇଡ଼ାଲ ମଲ୍ରେ ଜୁଏଲ୍ସ ବାଇ ସୋନିଆର ଆମର ଇନାଗୁରେସନ୍ ହେଉଛି ଏକ୍ଜିବିସନ୍ର। ତ ମୋ ସାଙ୍ଗେ ଅଛନ୍ତି ସେ ଜଣେ ନାରୀ ଉଦ୍ୟୋଗପତି। ସେ ଜଣେ ହୋମ୍ ମେକର୍ ଥିଲେ ଆଉ 12 ବର୍ଷ ହେଲା ନିଜ ଘରୁ ସେ କରିଆସିଥିଲେ ଏ ବିଜନେସ୍। ଆଉ ଇଣ୍ଡାଜ୍ ବ୍ରାଇଡ଼ାଲ ମଲ୍ ମାଧ୍ୟମରେ ମୁଁ ତାଙ୍କୁ ଗୋଟେ ଏବେ ପ୍ଲାଟଫର୍ମ ଦେଇଛି ସଦା ସେ ନିଜେ ସଶକ୍ତିକରଣ ହୋଇପାରିବେ, ନିଜ ଗୋଡ଼ରେ ଠିଆ ହୋଇପାରିବେ। ପ୍ଲସ୍ ଆମେ ଓଡ଼ିଶାର ବ୍ରାଣ୍ଡକୁ ଆଗକୁ ସବୁବେଳେ ବଢ଼େଇବା। ମୁଁ ସବୁବେଳେ କୁହେ ନା କି ଆମେ ଓଡ଼ିଆ, ଆମେ ଓଡ଼ିଶାର ବ୍ରାଣ୍ଡକୁ ଆଗକୁ ବଢ଼େଇବା ଦରକାର, ନାରୀ ଉଦ୍ୟୋଗପତି କ୍ରିଏଟ୍ କରିବା ଦରକାର, ଓମେନ୍ ଅଣ୍ଟରପ୍ରେନର୍ସ କ୍ରିଏଟ୍ କରିବା ଦରକାର। ତ ଆଜି ଆମେ ସେଇଭଳିଆ ଏକାଠି ହୋଇଛୁ ସୋ ଦ୍ୟାଟ୍ ଆମେ ସମସ୍ତଙ୍କୁ ଦେଖାଇ ପାରିବୁ କି ଆମ ଓଡ଼ିଶାରେ ବି କେତେ ଟ୍ୟାଲେଣ୍ଟ ଅଛି ଆଉ କେତେ କ୍ରିଏଟିଭିଟି ଅଛି। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଥ୍ୟାଙ୍କ ୟୁ କହିବି ଆଉ ଆଶା କରୁଛି କି ସେ ଭଲ ପାଇବା ଆମକୁ ଦେଉଥିବେ। ଦୁନିଆରେ ପୁରୁଷ ନାରୀ ଦୁଇ ଜଣ, ତ ଗୋଟେ ଦିନ ଓମେନ୍ସ ପାଇଁ ନାହିଁ, ସବୁଦିନ ଓମେନ୍ସ ପାଇଁ, ସବୁଦିନ ହେଲା ଓମେନ୍ସ ଡେ। ଆଉ ଆଜି ମୁଁ ଏଇଟା ରଖିଛି, ହଁ ଆମର ଆଗକୁ ଓମେନ୍ସ ଡେ ଆସୁଛି, ତ ତା ପାଇଁ ମୁଁ କହିବି କି ଆଜି ମୁଁ ଯଦି ଜଣେ ଓମେନ୍କୁ ବି ଏମ୍ପାୱାର କରିପାରୁଛି ସେଇଟା ମୋ ପାଇଁ ଗୋଟେ ସକ୍ସେସ୍ ଷ୍ଟୋରି। ତ ମୁଁ ଚାହିଁବି କି ପୁରା ଓଡ଼ିଶାବାସୀ ଆମ ସାଙ୍ଗେ ଏକା ସାଙ୍ଗରେ ହୁଅନ୍ତୁ ଆଉ ଆମ ବ୍ରାଣ୍ଡକୁ ଆଗକୁ ବଢ଼େଇବାକୁ ଚେଷ୍ଟା କରୁ। ଆଜି ମେରା ନାମ ସୋନିଆ ଶର୍ମା ହେ ଅର୍ ଆଜ ମେ ଆପଣ ଜୁଏଲରି ଜୁଏଲ୍ସ ବାଇ ସୋନିଆ କା ଲଞ୍ଚ କର ରହି ହୁଁ। I've been working in this sector for the last 12 years and right now aaj hum apne launch kar rahe hain apne brand ka ek soft launch kar rahe hain। So after a very long time since it was time to move ahead so ab hum logon ne apna brand launch kar liya। We coming up very soon IBM mein Indian Bridal Mall mein hum jaldi se jald aane wale hain। Type of hum ji hum gold aur diamond jewelry mein hi deal karte hain generally। Apart from that hamare paas यूरोपियन ज्वेलरी का भी काफ़ी अच्छा कलेक्शन है। यूरोपियन ज्वेलरी एज इन सर्टिफाइड डायमंड्स आपको सिल्वर बेस के ऊपर मिलेंगे विद सेमी प्रेशियस स्टोन्स। सो अगेन दैट काफ़ी अफोर्डेबल हो जाता है एंड इंक्लूडिंग आई वुड लाइक टू ऐड टू इट कि इवन हमारे सिल्वर ज्वेलरी में भी रिटर्न बैक है। बाय बैक पॉलिसीज आर लाइक रियली गुड। हमारी डिज़ाइंस, हमारी क्वालिटी एंड मोस्ट जो हमारा USP है दैट इज़ आर प्राइसिंग।